ଆରିପା ପ୍ଲସ ଖବର ହିଁ ଖବର। ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସ କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମା ରାମଚଣ୍ଡୀ କ୍ରିକେଟ ପଡ଼ିଆ କରଞ୍ଜଠାରେ 7 ଦିନ ବ୍ୟାପୀ ମହାସମାରୋହରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଶେଷ ଦିବସ ବା ଫାଇନାଲ ମ୍ୟାଚରେ ମଣିନାଗେଶ୍ୱରୀ କ୍ରିକେଟ ଟିମ୍ ଓ ଲଙ୍ଗୁଳି ବାବା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମଣିନାଗେଶ୍ୱରୀ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ ବିନିମୟରେ 193 ରନ୍ ସଂଗ୍ରହ କରିଥିବା ସ୍ଥଳେ ଲଙ୍ଗୁଳି ବାବା କ୍ରିକେଟ ଟିମ୍ ସମସ୍ତ ୱିକେଟ ହରାଇ 120 ରନ୍ ସଂଗ୍ରହ କରି ରନର୍ସ ଅପ୍ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର ଯୋଗଦେଇ କୃତି ପ୍ରତିଯୋଗୀ ତଥା ପ୍ରଥମ ସ୍ଥାନ ପାଇଥିବା ମଣିନାଗେଶ୍ୱରୀ କ୍ରିକେଟ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ ତପି, ଅନି, ବାବୁ, କୁଲୁ, ମିଟୁ, ବାୟାନା ଓ ଅନ୍ୟମାନେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଓଡ଼ିଶା ପ୍ଲସ ଖବର ହିଁ ଖବର।